ବିଇଓଙ୍କ ପାଇଁ ବନ୍ଦ ହେଲା ବିଶ୍ୱ ଭିନ୍ନକ୍ଷମ ଦିବସ। ବଞ୍ଚିତ ହେଲେ ଶହ ଶହ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଯାହାକୁ ନେଇ ଏବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଇଓ କାର୍ଯ୍ୟାଳୟ ଚର୍ଚ୍ଚାରେ। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରତି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଇଥାଏ। ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ବିଷୟରେ ସଚେତନ କରିବାକୁ ଏହି ଦିବସ ମୂଳ ଲକ୍ଷ୍ୟ। ତେବେ କବିସୂର୍ଯ୍ୟନଗର ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଇଓ ପଦବୀ ଖାଲି ଥିବାରୁ ଉକ୍ତ ଗୋଷ୍ଠୀ ଶିକ୍ଷା ଅଧୀନରେ ପାଳନ ହୋଇନି ଭିନ୍ନକ୍ଷମ ଦିବସ। ବିଇଓଙ୍କ ପାଇଁ ବଳି ପଡ଼ିଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଯାହାକୁ ନେଇ କବିସୂର୍ଯ୍ୟନଗର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନିୟମ ଅନୁସାରେ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ସ୍ତରରେ ଭିନ୍ନକ୍ଷମ ଦିବସ ପାଳନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି 10,400 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏହି ରାଶି ବ୍ୟାଙ୍କ ଆକାଉଣ୍ଟରେ ଥାଇ ମଧ୍ୟ ବିଇଓ ନଥିବାରୁ ଉଠାଯାଇପାରିଲାନି, ଫଳରେ ବିଶ୍ୱସ୍ତରୀୟ ଏହି ଦିବସ ବନ୍ଦ କରି ଚର୍ଚ୍ଚାରେ ରହିଛି ଏବେ ବିଇଓ କାର୍ଯ୍ୟାଳୟ। ଆମ ବ୍ଲକରେ ଭିନ୍ନକ୍ଷମ ଦିବସ ପାଳନ ହେଲା ନାହିଁ, କେବଳ ପ୍ରୟାସ ମାଗାଜିନ୍ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିଲା, ସେଇଟା ଉନ୍ମୋଚନ କରାଗଲା। କାହିଁକି ହେଲାନି? ଆମର ଯେହେତୁ ବିଓ ନାହାନ୍ତି, ଆମର ପଇସା ଯେଉଁଟା ଆସିଥିଲା ଡିଷ୍ଟ୍ରିକ୍ଟରୁ ସେଇଟା ଉଠିପାରିଲା ନାହିଁ, ପ୍ରୋଗ୍ରାମଟା କରାହେଇପାରୁନି। ତାପରେ ଆମେ ହେଉଛୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୋଇ, ଆମେ 10,000 ଟଙ୍କା ଦରମା ପାଉଛୁ ଏଇ ପ୍ରୋଗ୍ରାମ ପାଇଁ। 10,000 କେତେ ଟଙ୍କା ଆସିଛି? 410 ଟଙ୍କା। ସେ ମୁଁ କେଉଁଠୁ ସେଇଟା ବିୟର କରିପାରିବିନି, ସେଥିପାଇଁ ପୁଣି ଫେରିଯିବୁ। ସୁନ୍ଦର ହେଲା ଏଇଟା, ମେନ୍ ହେଉଛି ବିଓ ନାହାନ୍ତି, କେମିତି କରାହବ? ପଇସାଟା ଉଠିଲେ ନା ପ୍ରୋଗ୍ରାମ କରିବା, କଣ କରିବା? ପଇସା ନ ଉଠିଲେ ମୁଁ କେମିତି ପ୍ରୋଗ୍ରାମ କରିବି? ମୁଁ ବି କିଏ କରିପାରିବି କି? ମୁଁ ତ ଆମ ବିଓ ସାର୍ଙ୍କୁ, ଆମ ଡିଷ୍ଟ୍ରିକ୍ଟକୁ, ସମସ୍ତଙ୍କୁ ଜଣେଇଛି ଆମର ନାହାନ୍ତି ବିଓ, କେମିତି ପ୍ରୋଗ୍ରାମ ହବ? ବିଓ ନାହାନ୍ତି ବୋଲି ସବୁ ପ୍ରୋଗ୍ରାମ ବନ୍ଦ ରହିବ। ଆଜ୍ଞା, ବିଓ ନାହାନ୍ତି ଆମ ଡିଷ୍ଟ୍ରିକ୍ଟର ଆଇଡି କୋଡିନେଟର, ଆମ ଯିଏ ଆମ ଉପରେ ଯିଏ ଅଛନ୍ତି ତାଙ୍କୁ ଜଣେଇଲି, କହିଲେ ତମେ ଯେମିତି ପାରୁଛ ସେମିତି କର, ମାନେ ଯେଉଁଟା ସୁବିଧା ହେଇପାରିବ। ସେ କହିଲେ ମୋତେ ଏମିତି, ମୁଁ କହିଲି ସୁବିଧା ହେଇପାରୁନି, ଆମେ ପଇସା ନା କେମିତି ହାତରୁ ଖର୍ଚ୍ଚ କରିପାରିବା କି? ଆମେ ତ 10,000 ଟଙ୍କା ଦରମା ପାଉଛୁ, ଆମେ 10,000 ଟଙ୍କା ଖର୍ଚ୍ଚ କରି ପ୍ରୋଗ୍ରାମଟେ କରିପାରିବି? ପ୍ରୋଗ୍ରାମ ଥିଲା, ପିଲାମାନଙ୍କ ପାଇଁ ଖାଇବା ଥିଲା, ରାଲି ଥିଲା, ଆଉ ଆମର ବିଭିନ୍ନ ଆକ୍ଟିଭିଟିଜ୍ ଥିଲା, ଡ୍ୟାନ୍ସ ସଙ୍ଗ ଥିଲା। ଅପରପକ୍ଷେ ଏଠାରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଥିବା ଯୋଗୁଁ 2 ମାସର ଦରମା ପାଇନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ସରକାରଙ୍କ ପକ୍ଷରୁ ଉକ୍ତ ଗୋଷ୍ଠୀ ଶିକ୍ଷା ବିଭାଗ ପାଇଁ ସ୍ଥାୟୀ ବିଇଓ ନିଯୁକ୍ତି କରାଯିବାକୁ ଦାବି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ପାଣିଗ୍ରାହୀ, ମୁଁ କବିସୂର୍ଯ୍ୟନଗର ବ୍ଲକର ଜଣେ ସହକାରୀ ଶିକ୍ଷକ। ଆଉ ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ, ସମଗ୍ର ବ୍ଲକର ସବୁ ସବୁ ବର୍ଗର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ଅସୁବିଧାରେ ଅଛନ୍ତି। କ'ଣ ରହିଛି ସମସ୍ୟା? କାହିଁକି ଆମର ସାର୍ ନିରଞ୍ଜନ ମିଶ୍ର ଜଣେ ବିଇଓ ଥିଲେ, ସିଏ ରିଟାୟାର୍ଡ଼ ପରେ ଆଉ ରେଗୁଲାର ନିୟମିତ ବିଇଓ ଆମ ବ୍ଲକରେ କିଏ ହେଲେ ନିଯୁକ୍ତି ପାଉନାହାନ୍ତି। ସାମୟିକ ଭାବେ ବିଭାଗ ତରଫରୁ ବା ଉପର ଅଧିକାରୀମାନଙ୍କ ତରଫରୁ ଯେଉଁ ବିଇଓମାନଙ୍କୁ ଚାର୍ଜ ଦିଆଯାଉଛି, ସେମାନେ 2-3 ମାସ ପରେ ରିଟାୟାର୍ଡ଼ ହୋଇଯାଉଛନ୍ତି। ସେ 2-3 ମାସ ଭିତରେ ଯେତିକି ଯାହା ଖାଲି ବିଲ୍ଟା ସାଇନ୍ କରିବା ପାଇଁ ସେମାନେ ଆସିଥାଉଛନ୍ତି, ଆଉ ଇନକ୍ରିମେଣ୍ଟ କାମ, ସାର୍ ଅପଡେସନ୍ କାମ, GPF କାମ, ଶିକ୍ଷକମାନଙ୍କର ବହୁତ ଅସୁବିଧା ରହୁଛି, ସେମାନଙ୍କର କିଛି କାମ ଏସବୁ କାମ ହୋଇପାରୁନି। ବିଶେଷ କରି ଆମର ଲାଷ୍ଟ ଜଣେ ବିଇଓ ଥିଲେ, ସିଏ ରିଟାୟାର୍ଡ଼ ପରେ ଏବେ 2 ମାସ 2.5 ମାସ ହୋଇଗଲା, କୌଣସି ଚାର୍ଜରେ ମଧ୍ୟ କିଏ ବିଇଓ ନାହାନ୍ତି, ତେଣୁ ବିଲ୍ରେ ସାଇନ୍ କିଏ ହୋଇପାରୁନି, ଟ୍ରେଜେରୀକି ବିଲ୍ ଯାଇପାରୁନି, ଶିକ୍ଷକ ଭାଇମାନଙ୍କ ଭାଇ ଭଉଣୀମାନଙ୍କର ଦରମା ବିଲ୍, ତେଣୁ କିଏ ହେଲେ ଆଜି ପର୍ଯ୍ୟନ୍ତ 2 ମାସ 2.5 ମାସ ହେଲା ଦରମା ପାଇନାହାନ୍ତି। କ'ଣ ମାନେ ଆପଣ ଦାବି କ'ଣ କରୁଛନ୍ତି? ସାର୍ ଆମର ଦାବି ପ୍ରାଥମିକତା ଭାବେ ଏଇଆ ରହିବ ଯେ ଆମକୁ ଜଣେ ନିୟମିତ ବିଇଓ ଆମ ବ୍ଲକରେ ନିଯୁକ୍ତି ହେଉ, ଯିଏକି ନିୟମିତ ବିଇଓ ହୋଇକରି ଆମ ବ୍ଲକରେ ରହିବେ, ଆଉ ତୁରନ୍ତ ବର୍ତ୍ତମାନ ଆମର ଯେଉଁ ଦରମା ହେଇନି 2 ମାସ ହେଲା, ତୁରନ୍ତ ଜଣେ ବିଇଓଙ୍କୁ ଚାର୍ଜ ଦେଇକରି ହଉ କି ନିୟମିତ ବିଇଓ ହଉ, ତୁରନ୍ତ ଦରମା ବିଲ୍ କରିକିରି ସାଇନ୍ କରିକିରି ଟ୍ରେଜେରୀକି ପଠାଯାଉ, ଯେମିତି ଶିକ୍ଷକ ଭାଇ ଭଉଣୀମାନେ ଦରମା ପାଇପାରିବେ ଶୀଘ୍ର, ଆମର ପ୍ରଥମ ଦାବି। ଆଉ ଅନ୍ୟାନ୍ୟ ଦାବି ଭିତରେ ନିୟମିତ ବିଇଓ ଜଣେ 2-3 ବର୍ଷ ପର୍ଯ୍ୟନ୍ତ ଯଦି ରହିବେ, ବ୍ଲକର ଶିକ୍ଷାର ସ୍ଥିତି ଜାଣନ୍ତେ,
କେମିତି ବ୍ଲକର ଶିକ୍ଷାର ସ୍ଥିତିକୁ ଆଗେଇ ନିଆଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ସିଏ ନିଅନ୍ତେ। ଦୁଇ ତିନି ମାସ ପାଇଁ ଆସିଥିବା ବି ଓ ସିଏ ପଦକ୍ଷେପ ନେଉନାହାନ୍ତି, ତେଣୁକରି କୌଣସି ପ୍ରକାର ସମସ୍ୟା ମଧ୍ୟ ଆମର ସମାଧାନ ହୋଇପାରୁନି। ଆଜ୍ଞା, ମୁଁ କବି ସୂର୍ଯ୍ୟନଗର ବ୍ଲକ ଟିଚର ୟୁନିୟନ ସଭାପତି ଅଛି। ମୋ ନାଁ ହେଉଛି ଦଣ୍ଡପାଣି ଗୌଡ଼। ଆଜ୍ଞା ସାର୍, କାହିଁକି ଆପଣମାନେ ସବୁ ଧାରଣା ବସିଛନ୍ତି ଦାବିପତ୍ର ଦେବା ପାଇଁ, କ'ଣ ରହିଛି ଆପଣଙ୍କର ସମସ୍ୟା? ଆମର ଗୋଟେ ବଡ଼ ସମସ୍ୟା ହେଇଛି, ଯେଉଁଟାକି ଆମର ବ୍ଲକରେ ସ୍ଥାୟୀ ବିଓ କିଏ ଦୁଇ ତିନି ବର୍ଷ ହେଲା ଆସି ରହିପାରୁନାହାନ୍ତି। ସେଇଟା ହିଁ ବଡ଼ ସମସ୍ୟା, ଯେଉଁଟାକି ଆମର କୌଣସି କାମ କରିବାରେ ବହୁତ ପ୍ରକାର ବାଧାବିଘ୍ନ ହେଉଛି। ଏବେ ଦୁଇ ମାସ ହେଲା ଯେଉଁ ଦରମା ହେଇନି, ସେଇଟା ଏକା ଶିକ୍ଷକମାନଙ୍କ ପାଇଁ ବଡ଼ ସମସ୍ୟା। ନାଇଁ, ବିଓ ତ ଆସୁଛନ୍ତି, ଯେଉଁମାନେ ଚାର୍ଜରେ ରହୁଛନ୍ତି, ରହିଲା ପରେ ଯେତିକି କାମ ହେବା କଥା ହେଉଛି। ଏବେ ଯେଉଁ ଆମର ଯିଏ ବିଓ ଥିଲେ ରିଟାୟାର୍ଡ଼ ହୋଇଗଲେ, ତାପରେ ପରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଉଛି ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆହେଉଛି, ତଥାପି ଯେଉଁମାନଙ୍କୁ ତ ଅର୍ଡ଼ର କରାହେଉଛି ସେମାନେ ଆସି ଜଏନ୍ ହେଉନାହାନ୍ତି, ଯାହାଦ୍ୱାରା ଆମର ଯେତିକି କାମ ହେବା କଥା ସେଇଟା ହୋଇପାରୁନି। ଆଉ ଦରମା ବି ଏଇଥିପାଇଁ ହେଇନି, ଯେଉଁମାନେ କି ସରକାର କରୁଛନ୍ତି ଅର୍ଡ଼ର, କିନ୍ତୁ ଆସିକି କାହିଁକି ଜଏନ୍ ହେଉଛନ୍ତି ସେ ସମସ୍ୟାଟା ଆମେ ଜାଣିନୁ। କେତେ ଦିନ ଧରି ବିଓ ଅନୁପସ୍ଥିତ ଅଛନ୍ତି? ବର୍ତ୍ତମାନ ଏବେ ଦୁଇ ମାସ ହେଲା ଆମେ ଦରମା ପାଇନୁ। ବିଓଙ୍କ ଅନୁପସ୍ଥିତ ଆପଣ ଦରମା ପାଇପାରୁନାହାନ୍ତି? ହଁ ହଁ, ବିଓଙ୍କ ଅନୁପସ୍ଥିତିରୁ ଏକା ଆମେ ଦରମା ପାଇପାରୁନୁ। ହେଲେ ବି ଆପଣ କ'ଣ ଚାହୁଁଛନ୍ତି? ଆମକୁ ଗୋଟେ ସ୍ଥାୟୀ ବିଓ ଦେଇଦେଲେ ଆମର ବ୍ଲକ ଆମର ଇଏ ଯେଉଁ ଅଫିସ୍ଟା ଠିକ୍ ଭାବରେ ଚାଲିପାରନ୍ତା, ସେଇଟା ଏକା ଆମର ବଡ଼ ସମସ୍ୟା। ଆଜିର ଧାରଣା କ'ଣ? ଆଜିର ଆନ୍ଦୋଳନ କ'ଣ ହେଉଛି? ନାଇଁ, ଆମର ଆନ୍ଦୋଳନ ବୋଇଲେ ଦରମାଟା ହେଉନି ବୋଲି ତ ସମସ୍ତଙ୍କର ସମସ୍ୟା, ଆଉ ଏଇଟା ଏକା ବଡ଼ ସମସ୍ୟା। ଆଉ ଏଇଟା ଆମେ ସରକାରଙ୍କୁ ଦାବି କହୁଛୁ, କାହାକୁ ଜଣଙ୍କୁ କହିପାରିବୁ କି? ସରକାର ହଁ ଦାବିପତ୍ର ଆମେ ଲେଖିଛୁ, ଆମେ ଦେବୁ, ଏଇ ଅଫିସରେ ଦେଇକି ଯିବୁ, ବିଓଙ୍କୁ କହିବୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।